ମୋର କବିତାର ଶୀର୍ଷକ ହେଉଛି କୃଷକ। ମୁଁ ଡକ୍ଟର ଭବାନୀ ଶଙ୍କର ପଟେଲ, ବଲାଙ୍ଗୀର। ଆଭିଜାତ୍ୟ ମୋର କୃଷକ କୂଳ, ବାପା ଅଜା ଥିଲେ କୃଷକ। ଆମେ ଅଗରିଆ ଜାତି, ଆଗ୍ରାରୁ ଆସିଛୁ ଧାଇଁ। ଶିକ୍ଷା ସଭ୍ୟତାର କୋଳେ ବଢ଼ି ଆମେ ଚାଷକୁ ଛାଡ଼ିଲୁ। ଅଜାମାନେ ଆମ ଚାଷ କରୁଥିଲେ ମାଟି ସହ ମାଟି ହୋଇ। ଚଷା ବୋଲି ନାମ ଥିଲା ଆମ, କେତେ ଚାଷ ହେଉଥିଲା। ଚଷା ବୋଲି ନାମ ଥିଲା ଆମ, କେତେ ଚାଷ ହେଉଥିଲା। ଏହି ଚାଷ କାମ କରିବା ପାଇଁ କି ସନନ୍ଦ ମିଳୁଥିଲା। ଜଙ୍ଗଲ ପରିପୂର୍ଣ୍ଣ ବଲାଙ୍ଗୀର ସହର ଗଛ ପରିପୂର୍ଣ୍ଣ ଥିଲା। ମାଳ ଅଞ୍ଚଳ ନାମ ବହି ମାଟି ସେ ବଞ୍ଜର ଥିଲା, ମାଟି ସେ ବଞ୍ଜର ଥିଲା। ରାଜା ମୁକୁନ୍ଦ ଦେବ ଦେଲେ ଆଦେଶ ପାଟଣା ଯାଅ ବୋଲି। ରାଜା ମୁକୁନ୍ଦ ଦେବ ଦେଲେ ଆଦେଶ ପାଟଣା ଯାଅ ବୋଲି। ପାଟଣା ରାଜା ଅଘ୍ରିଆମାନଙ୍କୁ ଦେଲେ ଗୋଚର ଭୂମି। ସେ ଭୂମିକୁ ଆମ ଚାଷୀ ଭାଇ କରିଛନ୍ତି ଏବେ ଉନ୍ନତି। ଗ୍ରାମ ସୃଷ୍ଟି ହେଲା, ନାମମାନ ହେଲା, ପୋଇନ୍ତଲା ଗୋଏନ୍ତଲା ବୋଲି, ତା ମଧ୍ୟରେ ବେହେରାପାଲି ଆଉ କୁରୁଲ ଭାର ବୋଲି ସେପଟେ ଗଢ଼ି ଉଠିଛି ଉଲୁବା ଭଇଁସା ଭୂମି। ତା ଆଗକୁ ପରା ତେଣ୍ଡା ପଦର ଆଦି ନାମ ଯେ ରହିଲା। ମୋ ଜାତି ଭାଇ ସବୁଠି ଗୋଏନ୍ତିଆ ସାଜିଛନ୍ତି ଭଲା। ସମାଜ ଭାଇ ପାଇଁ ଏ ମୋ ଜନ୍ମଭୂମି, ତାର କି ଗୀତ ଗାଇବି ମୁହିଁ। ଐତିହ୍ୟ ଆମର କେବେ ବିଲୁପ୍ତ ହେବନି, ଆମେ ଅଗରିଆ ଜାତି। ଆମ ବଂଶ କୂଳ ଅଟେ ଯେ ମହାନ, ଯେ ଯାହା କହୁ ଭଲା। କେତେ ଚାଷ କରି ଫସଲ ଜନ୍ମାଇ ଗୋଏନ୍ତିଆ ପଦ ପାଇ, ପରମ୍ପରା କ୍ରମେ କୃଷକ ଜାତି ନାମେ ଅଗରିଆ ଜାତି। ଶିଳ୍ପ ବିପ୍ଳବର ଉନ୍ନୟନ ହେତୁ ଆଜି ଚାଷ ଜମି ନଷ୍ଟ ହେଲା। ଶିଳ୍ପ ବିପ୍ଳବର ଉନ୍ନୟନ ହେତୁ ଆଜି ଚାଷ ଜମି ନଷ୍ଟ ହେଲା। ନ ମିଳିଲେ ଶ୍ରମିକ ଚାଷ କରିବାକୁ, ଚାଉଳ 1 ଟଙ୍କା ହେଲା। ଚାଷୀ ହେଲା ଅଳସୁଆ, ଗାଁର ଲୋକେ ତାସ ଖେଳିବାରେ ମଜା। ଆହା, ସେ ମୋ ପିଲା ସମୟ ଗଲା କାହିଁ, ଅଜା ଗଲା କାହିଁ? ସେ ଅଜା ସହ ଯାଇ ଚାଷ ଜମି ଦେଖି ମନ ହେଉଥିଲା ବାଇ। ଆହା, ସେ ସମୟ ଗଲା କାହିଁ? ଆହା, ସେ ସମୟ ଗଲା କାହିଁ? ଆଉ ସେ ସମୟ ନାହିଁ। ଧାନ ମଡ଼ାଇବା ବଳଦ ବେରିଆ ଆଉ ଦେଖାଯାଏ ନାହିଁ। ଆହା, ମୋ ସମୟ ଗଲା କାହିଁ? କେତେ ପରିଶ୍ରମ କରୁଥିଲେ ଆମ ଅଜାମାନେ ସତେ। ନ ଖାଇ ନ ପିଇ ଜମି କାମ କରି ଦେହାନ୍ତ ହୋଇଗଲେ। ଆହା, ସେ କୃଷକ କାହିଁ, ଯାହାର ଜୀବନ ଚାଷ ପାଇଁ? ରାତି ଦିନ ଯାକ କ୍ଷେତରେ ସେ ରହି ଅମଳ କରୁଥିଲା। କୁଡ଼ିଆଟେ କରି ଶୀତ ସମୟରେ ଧାନ ଅମଳ କରୁଥିଲା। କ୍ଷେତୁ ଘରକୁ, ଘରୁ କ୍ଷେତକୁ ଯାଇ ସେ ସମୟ ବିତାଉଥିଲା। ସେ ସମୟ ଆଉ କାହିଁ? ହଳ କରି ଯେବେ ଚାଷୀ ଘରେ ଫେରେ, ସେ ଘରଣୀ ତା ବାଟ ଚାହିଁ ବସିଥାଇ। ଦିନ ଯାକର ପରିଶ୍ରମ କରି କୃଷକ ଆସେ ଫେରି, କୃଷକ ଆସେ ଫେରି। ଭାଗବତ ଟୁଙ୍ଗିରେ ବସି ଚାଷୀମାନେ ଚାଷ ଚର୍ଚ୍ଚା କରୁଥିଲେ। ଦିନ ଯାକର ପରିଶ୍ରମ ସବୁ ଧର୍ମ କାମେ ଭୁଲି ଯାଉଥିଲେ। କର୍ମ ଧର୍ମ ତାର ମିଶି ଯାଉଥିଲା ସେ ପୁରାଣ ବାଣୀ ଶୁଣି। କର୍ମ ତାହାର ଭୁଲି ଯାଉଥିଲା ସେ ପୁରାଣ ପାଠ ଶୁଣି। କର୍ମ ଧର୍ମ ତାର ମିଶି ଯାଉଥିଲେ ସେ ପୁରାଣ ବାଣୀ ଶୁଣି। କୃଷକ ବୋଲି ସେ କେବେ କରେ ନାହିଁ ହଟ ଜଗତ ପାଇଁ। ତା ପାଇଁ ଦେଶବାସୀ ଯେ ବଡ଼ ଆହାର ଦେବାକୁ ମନ। ତା ପାଇଁ ଦେଶବାସୀ ଯେ ବଡ଼ ଆହାର ଦେବାକୁ ମନ। ନିଜେ ପଛେ ଖାଏ ସୁରୁଖୁରୁ ଖାଦ୍ୟ, ସେ ଦିଏ ପରକୁ ଆହାର। ସେ ଯେ କୃଷକ ଭାଇ, ତାର ସମ୍ପତ୍ତି ବଳଦ ଦୁଇ। ସେ ଯେ କୃଷକ ଭାଇ, ତାର ସମ୍ପତ୍ତି ବଳଦ ଦୁଇ। ସେମାନଙ୍କ ପାଇଁ ସେ ବଳ ପାଉଥିଲା, ସେ ଏବେ କାହିଁ? ପରିବାର ହେଲେ କୃଷି, ସେ ହେଉଥିଲା ଭାରି ଖୁସି। ଧାନ ତାର କେବଳ ଲକ୍ଷ୍ମୀ ବୋଲି ଜାଣେ, ଆଉ କିଛି ଜାଣେ ନାହିଁ। ଅମୃତ ସମାନ ବିଲ ତାର ବୋଲି ସେ ଛାତିରେ ହାତ ମାରେ। ଧାନ ଖେତେ ଯେବେ କେଣ୍ଡା କେଣ୍ଡା ଧାନ ଦେଖି ସେ ଖୁସି ହୁଏ। ସୁନାର ଭଣ୍ଡାର ପୁରି ଅଛି ବୋଲି ମନ ତାର କୁଣ୍ଡମୁଟ ହୁଏ। ଅମଳ ସମୟେ ହେମାଳ ପଡ଼ିଲେ କି ଅମଳ ସମୟେ ହେମାଳ ପଡ଼ିଲେ ବି ଖୁସିରେ କାମ କରୁଥାଏ। ସେ ପରିଶ୍ରମ ଦେଖା ନାହିଁ, ସେ ଅମଳ ଦୃଶ୍ୟ କାହିଁ? କର୍ମ ଏ କୃଷକ ଜୀବନ ବଞ୍ଚିବ ଭାରି କଠିନ। ବର୍ଷା ନହେଲେ ଧାନ ମରିଗଲେ ପାଇ ସେ ଭାରି କଷଣ। ଆହା, ମୋ କୃଷକ ଭାଇ, ତୁମ ପରିଶ୍ରମ ମିଲାଏ କି ତୁମ ପରିଶ୍ରମ ମୂଲାଇ ହେଉଛି ଉଚିତ ମୂଲ୍ୟ ପାଇଁ। ହେଲେ ମିଳୁନାହିଁ ସେ ଆଶା ଭରସା, ସବୁ ଯାଇଅଛି ଚାଲି। ହେଲେ କୃଷକ ତଳେ ହେଲେ କୃଷକ ତଳେ ରହିଛି ତଥାପି। ହେ କୃଷକ ଭାଇ, ଦେଶ ପାଇଁ ତୁମେ ଯୋଗାଇ ଖାଦ୍ୟ, ଦେଶ ପାଇଁ ତୁମେ ଯୋଗାଇ ଖାଦ୍ୟ। ତଥାପି ହେ କୃଷକ ଭାଇ, ଦେଶ ପାଇଁ ତୁମେ ଯୋଗାଇ ଖାଦ୍ୟ, ନିଜକୁ ଧନ୍ୟ ମନେ କରି ସଦାହର୍ଷ ତୁମର ଚରିତ୍ର। ଆଉ କି ଗୀତ ଗାଇବି, କି କହିବି ମୁହିଁ, ତୁମେ ଜଗତର ଦେବତା ବୋଲି ମୁଁ ବାରମ୍ବାର କହୁଛି।